ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବ୍ୟାପାର ରନ୍ନି ହବ୍ରେ ସ୍ୱାଗତ। ଯେପରିକି ଆମେ ସମସ୍ତେ ଜାଣିଛେ ଯେ ପ୍ରତି ବିଜନେସ୍ ମାନଙ୍କୁ ଅନେକ ପ୍ରକାରର ଅସୁବିଧା ଏବଂ ସମସ୍ୟାର ସାମନା କରିବାକୁ ପଡ଼ିଥାଏ, ଖାସ କରି ସେତେବେଳେ ଯେତେବେଳେ ଆପଣ ଏକ ରିଟେଲର ଅଟନ୍ତି। ଏଥିରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ଗ୍ରାହକଙ୍କୁ ଖୁସି କରିବା। ଆଜି ଏହି ଭିଡିଓରେ ଆମେ ଜାଣିବା ଯେ ଯଦି ଆପଣ ରିଟେଲର ଅଟନ୍ତି ଏବଂ ନିଜ ବିଜନେସ୍ ମ୍ୟାନେଜମେଣ୍ଟ ବ୍ୟାପାରରେ କରୁଛନ୍ତି, ତେବେ କିପରି ଆପଣ ଶୀଘ୍ର ବ୍ରଙ୍ଗ କରିପାରିବେ, ନିଜ ସମୟ ସଞ୍ଚୟ କରିପାରିବେ ଏବଂ ନିଜ ଷ୍ଟୋରରେ ଗ୍ରାହକଙ୍କର ଲମ୍ବା ଧାଡ଼ି ସହଜରେ କମ୍ କରି ଗ୍ରାହକଙ୍କୁ ଖୁସି ମଧ୍ୟ କରିପାରିବେ। ହଁ ବନ୍ଧୁଗଣ, ବେପାରର କିକ୍ ଏଣ୍ଟ୍ରି ଫିଚରର ବ୍ୟବହାର କରି ଆପଣ ଏହା ସହଜରେ କରିପାରିବେ। ଏହାର ଫାଇଦା ଏହା ଅଟେ, କ୍ୱିକ୍ ରେସ୍ପନ୍ସ ଏବଂ ଉତ୍ତମ କଷ୍ଟମର ସର୍ଭିସ୍ ରହିବା ଦ୍ୱାରା ଆପଣଙ୍କ ଗ୍ରାହକ ଯୋଡ଼ି ରହିବେ ଏବଂ ପଚାଶ ବଢ଼ାଇବାରେ ସାହାଯ୍ୟ ମିଳିବ। ଏହି ଫିଚର ଆପଣଙ୍କ ଗ୍ରାହକଙ୍କୁ ଏକ ସ୍ମୁଥ୍ ସପିଂ ଏକ୍ସପେରିଏନ୍ସ ଦେବ, ଆପଣଙ୍କ ବ୍ରମ୍ ପ୍ରୋସେସ୍ ବି ସିମ୍ପଲ୍ ହେବ। ତେବେ ଚାଲନ୍ତୁ ଡେରି ନକରି ଆସନ୍ତୁ ଆମେ ଦେଖିବା ଯେ ବ୍ୟାପାରରେ ଏହାର ବ୍ୟବହାର କିପରି କରିବା। ଏଥିପାଇଁ ଆପଣ ଆଡ୍ ସେଲ୍ ବ ଉପରେ କ୍ଲିକ୍ କରି ସେଲ୍ ଟ୍ରାନ୍ଜାକ୍ସନ୍ ଫାର୍ମ ଓପନ୍ କରନ୍ତୁ। ଏଠାରେ ବ୍ରାଣ୍ଡ ନେମ୍ ଲକ୍ କରିବା ପରେ ସେଟିଂସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର କ୍ୱିକ୍ ଏଣ୍ଟ୍ରି ଅପ୍ସନ୍ ଦେଖାଯିବ। ଆପଣ ଚାହିଁବେ ଯଦି ଇନଫର୍ମେସନ୍ ଆଇକନ୍ ଉପରକୁ କର୍ସର୍ ନେଇ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ ଯେ କ୍ୱିକ୍ ଏଣ୍ଟ୍ରି କ'ଣ ଅଟେ ଏବଂ କ'ଣ ପାଇଁ ୟୁଜ୍ କରିବା ଉଚିତ। ବର୍ତ୍ତମାନ କ୍ୱିକ୍ ଏଣ୍ଟ୍ରି ଅପ୍ସନ୍କୁ ଏନାବଲ୍ କରିଦିଅନ୍ତୁ। ଏହାପରେ ସେଟିଂସ୍ ଡୋ କୁଲ୍ କରନ୍ତୁ, ପୁଣି ଥରେ ସେଲ୍ ଫର୍ମକୁ ଆସିଯାଆନ୍ତୁ। ବର୍ତ୍ତମାନ ଆପଣ ଦେଖିବେ ଯେ ଆଇଟମ୍ ଲାନିରେ ଗୋଟିଏ ନ୍ୟୁ ଲାଇନ୍ ଆଡ୍ ହୋଇଯାଇଛି। ଏହି ଲାନିରେ ଆପଣ ବ୍ରଙ୍ଗ କରାଯିବା ଆଇଟମ୍କୁ ସ୍ୱାକ୍ତ କରନ୍ତୁ ଏବଂ ଏଣ୍ଟର୍କୁ ପ୍ରେସ୍ କରନ୍ତୁ। ଏହିପରି ପୁଣି ଥରେ ଆମେ ଆଉ ଏକ ଆଇଟମ୍ ଲକ୍ତ କରିବା ଏବଂ ପ୍ରିଣ୍ଟ କରିବା। ଆପଣ ଏଠାରେ ଦେଖିପାରିବେ ଯେ ଆପଣ ଯେଉଁ ଆଇଟମ୍ ନକ୍ କରିଥିଲେ ତାହା ତଳେ ଲିଷ୍ଟରେ ଆସିଯାଇଛି। ଏଠାରେ ଆମେ ଆପଣଙ୍କୁ ଏହା ମଧ୍ୟ ଜଣାଇଦେବୁ ଯେ ଯଦି ଆପଣ କୌଣସି ଆଇଟମ୍ର କ୍ୱାଣ୍ଟିଟି ଏକରୁ ଅଧିକ ନକ୍ କରିବାକୁ ଚାହୁଁଛନ୍ତି ତେବେ ଆଇଟମ୍ ଲକ୍ କରନ୍ତୁ ଏବଂ କିବୋର୍ଡରେ ଟ୍ୟାବ୍ କି ପ୍ରେସ୍ କରି କ୍ୱାଣ୍ଟିଟି କଲମ୍କୁ ଯାଆନ୍ତୁ। ଏଠାରେ କ୍ୱାଣ୍ଟିଟି ଚେଞ୍ଜ କରନ୍ତୁ, ନକ୍ କି ପ୍ରେସ୍ କରନ୍ତୁ। ବର୍ତ୍ତମାନ ଇନଭଏସ୍ର ସବୁ ଡିଟେଲ୍ସ ନକ୍ କରିବା ପରେ ସେ ବନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଏହିଭଳି ଆପଣ ଟ୍ରାନ୍ଜାକ୍ସନ୍ସରେ ଏକ୍ନିଟି କରିପାରିବେ। ତେବେ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଦେଖିଲେ ଯେ କିପରି କ୍ୱିକ୍ ଏଣ୍ଟ୍ରି ଅପ୍ସନ୍ର ବ୍ୟବହାରରେ ଆପଣ ସେକେଣ୍ଡ୍ସରେ ବ୍ରଙ୍ଗ କରିପାରିବେ ଏବଂ ଏହା ସହିତ ନିଜ ଗ୍ରାହକଙ୍କ ସମୟ ସଞ୍ଚୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଗୋଟିଏ ଜରୁରୀ କଥା ଯେ ଏହି କ୍ୱିକ୍ ଏଣ୍ଟ୍ରି ଫିଚର ଖାସ କରି ବ୍ୟାପାରର ଡେସ୍କଟ ଭର୍ସନ୍ରେ ହିଁ ଆଭେଲେବଲ୍ ଅଟେ। ତେବେ ଯଦି ଆପଣ ବ୍ୟାପାରର କେବଳ ମୋବାଇଲ୍ ଭର୍ସନ୍ ବ୍ୟବହାର କରୁଛନ୍ତି ତେବେ ଆପଣ ଏବେ ବ୍ୟାପାର ବାଇଟ୍ www.vyapara.app.eରୁ ଡେସ୍କଟ ଭର୍ସନ୍ ଡାଉନଲୋଡ୍ କରିପାରିବେ ଏବଂ ଆପଣଙ୍କୁ ମିଳିବ ପୁରା 30 ଦିନର ଫ୍ରି ଟ୍ରାଏଲ୍। ଏହା ସହିତ ଯଦି ଆପଣଙ୍କ ପାଖରେ ଡେସ୍କଟପ୍ ଏବଂ ମୋବାଇଲ୍ ଉଭୟ ଡିଭାଇସେସ୍ର ଲାଇସେନ୍ସ ଅଛି ତେବେ ଆପଣ ଦୁଇ ଡିଭାଇସେସ୍ରେ ଆଥିରେ ବ୍ୟାପାର ବ୍ୟବହାର କରିପାରିବେ ଏବଂ କୌଣସି ଠାରୁ ମଧ୍ୟ ନିଜର ବିଜନେସ୍ ମ୍ୟାନେଜ୍ କରିପାରିବେ। ଆମେ ଆଶା କରୁଛୁ ଯେ ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଯଦି ଆପଣଙ୍କୁ ବ୍ୟାପାର ରିଲେଟେଡ୍ କୌଣସି ବି ସୂଚନା ଆବଶ୍ୟକ କିମ୍ବା ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ବସ୍ତ କରିପାରିବେ। ଆମକୁ ସମ୍ପର୍କ କରିବାର ସମସ୍ତ ସୂଚନା ସ୍କ୍ରିନ୍ରେ ମହଜୁଦ ଅଛି।
ଏହିପରି ଅନ୍ୟ ଭିଡିଓସ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ବ୍ୟାପାରୀ।